ଓଡ଼ିଶାର ଠିକାଦାର କାହିଁକି 2014 ସିଡ଼ୁଲ ଠାରୁ ଆହୁରି 15% 14.99% କାମ କରିବେ ନାହିଁ, ଆମେ ତାର ବୁଝାଇ ଦେବାକୁ ଚାହୁଁଛୁ ଯେ 2014ରୁ ଆସିକରି ହେଇଗଲାଣି 21 ସାତ ବର୍ଷ ଅତୀତ ହୋଇଗଲାଣି। ଏଇ ସାତ ବର୍ଷ ଭିତରେ ଏଇ ମୂଲ୍ୟବୃଦ୍ଧି ଜନିତ ପ୍ରାପ୍ୟ ଅନୁଭବ କରିକିରି ସରକାର IAS OAS ଇଞ୍ଜିନିୟର ଏବଂ ସମସ୍ତ ସରକାରୀ କର୍ମଚାରୀଙ୍କ ଦରମା 2 ଗୁଣ କରିସାରିଲେଣି। ମନ୍ତ୍ରୀ MLA ମାନଙ୍କର ଦରମା ମଧ୍ୟ 2 ଗୁଣ କରାହେଲା, କାରଣ ଏଇ ମୂଲ୍ୟବୃଦ୍ଧି ଜନିତ ପ୍ରାପ୍ୟର ଭରଣା କରିବା ପାଇଁ। ଯଦି ମୂଲ୍ୟବୃଦ୍ଧି ଜନିତ ପ୍ରାପ୍ୟ ସମସ୍ତେ ପାଇବାକୁ ହକଦାର ଏବଂ ଉଚିତ ପାଇବା ଉଚିତ, ଆମେ ମଧ୍ୟ କହୁଛୁ ପାଇବା ଉଚିତ, କିନ୍ତୁ ସେଇଟା ଠିକାଦାରଙ୍କ ବେଳକୁ କେମିତି ପ୍ରଯୁଜ୍ୟ ହେବ ନାହିଁ। ଠିକାଦାରଙ୍କୁ ବାଧ୍ୟ କରାଯିବ ଯେ 2014 ତାଠୁ ପୁଣି 14.99% କାମ କରିବା ପାଇଁ। ଏପରି ଅବାସ୍ତବ ଜିନିଷ ଯେ ଠିକାଦାରମାନଙ୍କୁ ବାଧ୍ୟ କରାହେଉଛି, ଏହାର ଏକମାତ୍ର ଲକ୍ଷ୍ୟ ହେଉଛି ଓଡ଼ିଶାର ଠିକାଦାରଙ୍କୁ ବିପର୍ଯ୍ୟସ୍ତ କର। ଓଡ଼ିଶାର ଠିକାଦାରମାନେ ଯେତେବେଳେ ବିପର୍ଯ୍ୟସ୍ତ ହୋଇଯିବେ, ସେତେବେଳେ ବାହାର ଠିକାଦାରମାନେ ଆସିକରି 3 ଗୁଣ 5 ଗୁଣ ରେଟ୍ରେ କାମ ନେଇକରି ଓଡ଼ିଶାରେ କାମ କରିବେ ଏବଂ ଓଡ଼ିଆମାନେ ଭିକାରୀ ହୋଇଯିବେ। ଆପଣ ଦେଖନ୍ତୁ ଓଡ଼ିଆଙ୍କ ହାତରେ ଅନ୍ୟ କୌଣସି ବ୍ୟବସ୍ଥା ନାହିଁ, ବ୍ୟବସାୟ ବ୍ୟବସ୍ଥା ନାହିଁ। ଓଡ଼ିଆ ବ୍ୟବସାୟ ବୋଲି କହିଲେ ଜମା ଯୋଡ଼ିଏ ଗୋଷ୍ଠୀ, ଗୋଟିଏ ହେଲେ କିଛି ଠିକାଦାର, ଆଉ କିଛି ହେଉଛନ୍ତି ଛୋଟ ଦୋକାନୀ। ବଡ଼ ଦୋକାନ ତ ସବୁ ଅଣ ଓଡ଼ିଆଙ୍କର, ବିହାରୀ, ପଞ୍ଜାବୀ, ଗୁଜୁରାଟୀ, ମାରୱାଡ଼ି ଇତ୍ୟାଦିଙ୍କର, ଓଡ଼ିଆମାନେ କେବଳ ଛୋଟ ଛୋଟ ଦୋକାନ ଏବଂ କିଛି ହେଉଛନ୍ତି ଠିକାଦାର। ଏଇ ଠିକାଦାରଙ୍କ ସଂଖ୍ୟା ବର୍ତ୍ତମାନ ହେଉଛି ପ୍ରାୟ 52,000-53,000। ଏଇ 52,000-53,000 ଠିକାଦାରଙ୍କୁ, ଓଡ଼ିଶାର ଠିକାଦାରଙ୍କୁ ଧ୍ୱଂସ କରିବା ପାଇଁ, ବିପର୍ଯ୍ୟସ୍ତ କରିବା ପାଇଁ ବର୍ତ୍ତମାନ ଓଡ଼ିଶା ସରକାର ଲାଗିଛନ୍ତି, ତାଙ୍କୁ ବାଧ୍ୟ କରୁଛନ୍ତି 2014 ମୂଲ୍ୟସୂଚୀ ଅନୁସାରେ ତାଠୁ ମଧ୍ୟ 14.99% କମ୍ରେ କାମ ନେଇକରି କରିବାକୁ। ଯେଉଁଠି ବର୍ତ୍ତମାନ ପ୍ରତି ଜିନିଷର ମୂଲ୍ୟ, ଚିପ୍ସର ମୂଲ୍ୟ 2 ଗୁଣ ହୋଇଗଲାଣି, ସିମେଣ୍ଟର ମୂଲ୍ୟ 2 ଗୁଣ ହୋଇଗଲାଣି, ଲେବର ମାନେ ଯେଉଁ ଶ୍ରମ ମୂଲ୍ୟ 2 ଗୁଣ ହୋଇଗଲାଣି, ସବୁକିଛି 2 ଗୁଣ ହୋଇଗଲାଣି, ତା ସତ୍ତ୍ୱେ ମଧ୍ୟ ସରକାର ବାଧ୍ୟ କରୁଛନ୍ତି ଯେ ସେଇ ଅତୀତର ରେଟ୍ରେ ନେଇକରି କାମ କରିବାକୁ, ଯାହାକି ଅତି ଅବାସ୍ତବ ଏବଂ ଜାଣିଶୁଣିକରି ଖରାପ କାମ କରିବା ପାଇଁ ଓଡ଼ିଶାର ଠିକାଦାରଙ୍କୁ ବାଧ୍ୟ କରାଯାଉଛି। ତେଣୁ ଆପଣଙ୍କ ମାଧ୍ୟମରେ ଆମେ ଅନୁରୋଧ କରୁଛୁ, ସରକାରଙ୍କୁ ଏକଥା କୁହନ୍ତୁ ଯେ ଅବାସ୍ତବ ଜିନିଷରେ କରି ଓଡ଼ିଶାର ଠିକାଦାରଙ୍କୁ ହଇରାଣ ହରକତ କରନ୍ତୁନି, ଦରିଦ୍ର କରନ୍ତୁ ନାହିଁ। ଆମେ ପୂର୍ତ୍ତମନ୍ତ୍ରୀଙ୍କୁ ଦେଖା କରିଥିଲୁ, ପୂର୍ତ୍ତମନ୍ତ୍ରୀ ତାଙ୍କର ଅକ୍ଷମତା ପ୍ରକାଶ କଲେ, କହିଲେ ମୁଁ ଏଥିରେ କିଛି କୌଣସି କରିପାରିବିନି, ଆପଣମାନେ ଯଦି ଚାହାନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରନ୍ତୁ। ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବା ଆମେ ଯେତେ ଚେଷ୍ଟା କଲେ ମଧ୍ୟ ଆମ ପକ୍ଷରେ ସମ୍ଭବ ହୋଇପାରୁନାହିଁ। ପୂର୍ତ୍ତମନ୍ତ୍ରୀ ହେଉଛନ୍ତି ମଲ୍ଲିକ, ପ୍ରଫୁଲ୍ଲ ମଲ୍ଲିକ, ତେଣୁ ସିଏ ପ୍ରଫୁଲ୍ଲଙ୍କୁ ଯେତେବେଳେ ଆମେ ଯାଇକି ବାରମ୍ବାର ଅନୁରୋଧ କଲୁ ଯେ ଏ ସିଡ଼ୁଲ୍ ବଢ଼ାନ୍ତୁ, ସେ କହିଲେ ମୁଁ କିଛି ଏହା ଉପରେ କରିପାରିବି ନାହିଁ, ଆପଣ ଯାହା କହିବା କଥା ମୁଖ୍ୟମନ୍ତ୍ରୀଙ୍କୁ ଯାଇକି ଦେଖା କରି କୁହନ୍ତୁ। ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଯେତେ ମଧ୍ୟ ଚେଷ୍ଟା କରୁଛୁ ଦେଖା କରିକି ଏ ବିଷୟ ତାଙ୍କୁ ଉଠାଇବା ପାଇଁ, ସେ ଆମକୁ ଦେଖା ଆମେ ଦେଖା କରିପାରୁନାହୁଁ।